ଏଥିରେ ବଡ଼ ହାତ କି ଛୋଟ ହାତ କଥା ନୁହଁ, କଥା ହେଉଛି ଜଣେ କନଭିକ୍ଟ ଗୋଟିଏ ଜେଲ୍ରୁ ତାଙ୍କୁ ଚିକିତ୍ସା କରିବା ପାଇଁ ନିୟରେଷ୍ଟ ହସ୍ପିଟାଲକୁ ନିଆହେଲା, ନିୟରେଷ୍ଟ ହସ୍ପିଟାଲରୁ ତାଙ୍କୁ ରେଫର କରାହେଲା ଆପଣଙ୍କର ଏସ୍ସିବି ମେଡ଼ିକାଲ କଲେଜକୁ। ସେମାନେ ପାଖାପାଖି 450 କିଲୋମିଟର ଧରିକି ସେ ଲୋକକୁ ଆସିଲେ, ଆସିକି ତାଙ୍କ ସହିତ ଏସ୍କର୍ଟ ପାର୍ଟି ମଧ୍ୟ ପୋଲିସ ବିଭାଗରେ ଦିଆ ହୋଇଥିଲା। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ଏସ୍କର୍ଟ ପାର୍ଟି ଗୋଟିଏ କନଭିକ୍ଟକୁ ଜଗିକି ରହୁଛନ୍ତି ଚିକିତ୍ସା ସମୟରେ, ତାର ନିୟମ ହେଉଛି ତାର ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ସରକାର ତରଫରୁ କରାଯିବା କଥା ବା ହସ୍ପିଟାଲ ଯାହା ବ୍ୟବସ୍ଥା ଅଛି ସେଟା ହେବା କଥା। ଦୁଇରେ ହେଲା ତାଙ୍କୁ ଦେଖା କରିବା ପାଇଁ ଅନୁମତି ମିଳିବା କଥା ନୁହଁ ଲୋକମାନଙ୍କୁ। ତିନିରେ ହେଲା କୌଣସି ଅଜଣା ଲୋକ ତା ପରିବାର ଲୋକ ଯଦି ଆସୁଛନ୍ତି କିଏ ସୌଜନ୍ୟତା ଦୃଷ୍ଟିକୋଣରୁ ତାଙ୍କୁ ସାକ୍ଷାତ କରିବା ପାଇଁ ସୁଯୋଗ ଦେବା, ପୁଣି ପୁଲିସ ଉପସ୍ଥିତିରେ ସେଟା ହିଁ ସମ୍ଭବ। ପୁଲିସ ଛାଡ଼ିଦେଇକି ପଳେଇବେ, ସେ ତାଙ୍କର ବସିକି ଗପିବେ, ସେମିତି ବି ନିୟମ ନାହିଁ। ତାପରେ ଉଠୁଛି ବର୍ତ୍ତମାନ ସେ ଯୁବତୀ ଜଣକ ବାରମ୍ବାର ତାଙ୍କ ପାଖକୁ ଯାଉଥିଲେ, ତେଣୁ ସେଠି ଯେଉଁ ପୁଲିସ କର୍ମଚାରୀ ମୁତୟନ କରାଯାଇଥିଲା ସେମାନେ ତାଙ୍କର ସାଧାରଣ ଜ୍ଞାନ ରହିବା କଥା ଯେ କୌଣସି କନଭିକ୍ଟ ଜଣେ ତାପରେ ହାଇଦର ଭଳିଆ ଜଣେ ଅପରାଧୀ ତାର ମଧ୍ୟ ଓପୋନେଣ୍ଟ ଗ୍ରୁପ ମଧ୍ୟ ବହୁତ ଅଛନ୍ତି, ଯେକୌଣସି ଓଡ଼ିଶାର ପୁଲିସ ଏକଥା ଜାଣିଛନ୍ତି। ତେଣୁ ଯଦି ଆମେ ସେଠି ତାର ସୁରକ୍ଷାରେ ଢିଲା ଦେବା ତାହେଲେ ଏହା ହେଇପାରେ ଯେ ତା ଖାଦ୍ୟରେ ହୁଏତ ବିଷ ମିଶା ଦିଆଯାଇପାରେ, ଅର୍ କୌଣସି ଲୋକ ଗୋଟେ ଅସ୍ତ୍ର ଛପେଇକି ନେଇକି ଯାଇକି ତାକୁ ସେଠି ଆକ୍ରମଣ କରିପାରେ, ବା ଗୋଟେ ପିସ୍ତଲଟା ତାର ଅଣ୍ଟାରେ ନେଇକି ଯାଇ ତା ସାଥିରେ ମୁଁ ତାର ବନ୍ଧୁ ବୋଲି କହି ବା ପରିବାର ଲୋକ କହିକି ଗୁଳି କରିଦେଇ ପାରେ। ତେଣୁ ଏ ଭଳିଆ ପରିସ୍ଥିତି ଯେକୌଣସି ସମୟରେ ଯେକୌଣସି ଗ୍ୟାଙ୍ଗଷ୍ଟରଙ୍କ ଏଗନେଷ୍ଟରେ ହୁଏ ବା ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ, ତେଣୁ ସେ ପରିସ୍ଥିତିରେ ପୁଲିସ କର୍ମଚାରୀ ବିଶେଷ ଯତ୍ନବାନ ହେବା କଥା। ପୁଲିସ କର୍ମଚାରୀ କାହିଁକି ନା ଆପଣ ଦେଖୁଛନ୍ତି ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଥିଲେ 5-6 ଜଣଙ୍କୁ ସରକାର ସସ୍ପେଣ୍ଡ କରିଛନ୍ତି, ପୋଲିସ ଡିଜି ସସ୍ପେଣ୍ଡ କରିଛନ୍ତି, କିନ୍ତୁ କଥା ଉଠୁଛି ସେଇମାନେ ହିଁ ସର୍ବେସର୍ବା ଥିଲେ, ଯେ ସେମାନେ ହିଁ ପ୍ରକୃତ ଖଳନାୟକ ଥିଲେ ଯେ ହାଇଦରକୁ ଗାୟବ କରିବାରେ ସହାୟତା କରିଥିଲେ, ନା ଆ ପଛରେ ଆଉ କିଏ ଅଛନ୍ତି, ସେଇଟା ହେଉଛି ମୂଳ ପ୍ରଶ୍ନ। ଏବଂ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ହଁ, ସେ ଯେଉଁଟା ଯେଉଁଟାକୁ ଆପଣ ସନ୍ଦେହ କରୁଛନ୍ତି, ସାରା ଓଡ଼ିଶାବାସୀ ମଧ୍ୟ ସେ ବିଷୟକୁ ସନ୍ଦେହ କରୁଛନ୍ତି। କଥା ହେଲା କ'ଣ, ଯେଉଁମାନେ ଏସ୍କର୍ଟରେ ଆସିଥିଲେ ସେମାନେ ହୁଏତ ସାମୟିକ ଭାବେ ଏ ଷଡ଼ଯନ୍ତ୍ରର ଶିକାର ହେଲେ, କିନ୍ତୁ ଷଡ଼ଯନ୍ତ୍ରଟା ବହୁତ ଆଗରୁ 2-3 ମାସ ଆଗରୁ ପ୍ଲାନିଂ ହେଇଛି। ସେ ଯେଉଁ ଆଗରୁ ଥରେ ଆସିଥିଲା କଟକ, ସେମାନେ ଗୋଟେ ରେକି କରିକି ଯାଇଛନ୍ତି ଏବଂ ଏଠି ସୁରକ୍ଷା କେମିତି ଦିଆଯାଉଛି, ଚିକିତ୍ସା କେମିତି ହେଉଛି, କେତେ ଭିଡ଼ ରହୁଛି, ଇଏ ସବୁର ଆଗରୁ ସବୁ ବ୍ୟବସ୍ଥା କରାହେଇଛି ଏବଂ ତାକୁ ଯାଞ୍ଚ କରିକି ପରୀକ୍ଷିକି ସେମାନେ ଦେଖିଛନ୍ତି ଯେ ଆମର ଖସିବା ପାଇଁ ଆମେ କ'ଣ ପ୍ଲାନ୍ କଲେ ହିଁ ଆମେ ସକ୍ସେସଫୁଲ୍ ହବୁ। କଥା ହେଲା, ଯେଉଁ ପୁଲିସ କର୍ମଚାରୀମାନେ ସମ୍ବଲପୁରରୁ ଆସିଥିଲେ ସିଏ ହୁଏତ ଏ ଷଡ଼ଯନ୍ତ୍ର ସହିତ ଆଗରୁ ଜଡ଼ିତ ନଥିବେ, ଏବେ ଆସିଲା ପରେ ସାମୁହିକ ଭାବେ ସେମାନଙ୍କୁ ପ୍ରଲୋଭିତ କରାଯାଇ ପାରିଥାଏ ଯାହା ମୁଁ ଅନୁମାନ କରୁଛି। ତାଙ୍କୁ ରହିବାରେ ଖାଇବାରେ ଏମିତି ସବୁ ଗୋଟେ ଭଲ ବ୍ୟବସ୍ଥା କରିଦିଆ ହେଇଛି, ଯଦ୍ୱାରା କି ସେମାନେ ବହୁତ କମ୍ଫର୍ଟେବୁଲ ଜୋନ୍ରେ ରହି ଏ କାମଟି ଏଠି କଟକରୁ ସାରିକି ଯିବା ପାଇଁ ଚିନ୍ତାଧାରା ନେଇଛନ୍ତି। ତେଣୁ ସେଟା ତାଙ୍କର କମ୍ଫର୍ଟସ୍ଟା ନେଗ୍ଲିଜେନ୍ସକୁ ଡେଭଲପ୍ କରେଇଲା, ଏବଂ ଯେଉଁଥିପାଇଁ ସାରା ପୁଲିସ ବିଭାଗ ଓଡ଼ିଶାରେ ନିନ୍ଦିତ ହେଲା ଏବଂ ସୌଭାଗ୍ୟବଶତଃ ଧରା ପଡ଼ିଗଲା। ତେଣୁ ଯେତିକି ନିନ୍ଦା ଓଡ଼ିଶା ପୁଲିସକୁ ମିଳିଥିଲା, ରାଜ୍ୟ ସରକାରଙ୍କୁ ମିଳିଥିଲା, ସେଇ ତୁଳନାରେ ଆମେ ଯଦି ତାକୁ ଭଲକି ଅନୁଧ୍ୟାନ କରିବା ଯେ ହେଲା କାହିଁକି।